ସ୍ନେହର ପିଲାମାନେ, ଲବଣର ପରିବାର ସମ୍ପର୍କରେ କିଛି ତଥ୍ୟ ସେୟାର କରିପାରିନଥିଲି କିଛି ଅସୁବିଧା କାରଣରୁ। ତ ଦେଖିବା ବର୍ତ୍ତମାନ ଲବଣର ପରିବାର, ଫ୍ୟାମିଲି ଅଫ୍ ସଲ୍ଟସ୍। ଲବଣ ଗୁଡ଼ିକର ନାମ ଓ ସଂକେତ ରହିଛି। କେଉଁଥିରୁ ମିଳିଥାଏ? କେଉଁ କ୍ଷାରକ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସେ ଲବଣଟି ଆମକୁ ମିଳିବ ବା ପ୍ରାପ୍ତ ହେବ? ତ ଲବଣର ନାମ ପଟାସିୟମ୍ ସଲଫେଟ୍, ସଂକେତ ହେଉଛି K2SO4। କେ ହେଉଛି ପଟାସିୟମ୍ ପାଇଁ, SO4 ହେଉଛି ସଲଫେଟ୍ ପାଇଁ। Sodium sulphate Na2SO4, SO4 ଅଛି ସଲଫେଟ୍ ପାଇଁ, ଏନ୍ ଏ ହେଉଛି sodium. Calcium sulphate CaSO4, C A ହେଉଛି କ୍ୟାଲସିୟମ୍, SO4 ହେଉଛି sulphate. Magnesium sulphate MgSO4, Mg for magnesium, SO4 for sulphate. Sodium chloride NaCl, Na ହେଉଛି ସୋଡ଼ିୟମ୍ ପାଇଁ, Cl ହେଉଛି କ୍ଲୋରାଇଡ୍ ପାଇଁ। Sodium nitrate NaNO3, Na ହେଉଛି sodium, NO3 nitrate, NaNO3 nitrate. NO3 ଲାଗିଥିଲେ ଆମେ ନାଇଟ୍ରେଟ୍ ପଢ଼ିବା। ଏନ୍ ଏ ହେଉଛି ସୋଡ଼ିୟମ୍। ତେଣୁ ଆମେ ସୋଡ଼ିୟମ୍, ମାଗ୍ନେସିୟମ୍, କ୍ୟାଲସିୟମ୍, ପଟାସିୟମ୍ ଏଗୁଡ଼ିକର ପ୍ରତୀକ ମନେ ରଖିବାକୁ ପଡ଼ିବ। ଯେମିତି ବି ହଉ ମନେ ରଖିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। Ammonium chloride NH4Cl, NH4Cl ହେଉଛି ଆମୋନିୟମ୍ କ୍ଲୋରାଇଡ୍। ବର୍ତ୍ତମାନ ଦେଖିବା ଏହି ଲବଣ ଗୁଡ଼ିକ କେଉଁ କ୍ଷାରକ ଅମ୍ଳ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, କେମିକାଲ ରିଆକ୍ସନ୍ଟିଏ ହେଲେ ଏଗୁଡ଼ିକର ସୃଷ୍ଟି ହେଇଥାଏ। KOH potassium hydroxide, H2SO4 sulphuric acid ସହିତ, ଯେଉଁଟାକୁ ଆମେ ଗନ୍ଧକାମ୍ଳ ମଧ୍ୟ କହିଥାଉ, ତା ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲେ, ଏଠି କେ ପାର୍ଟଟି ଅଛି, ଏଠି SO4 ପାର୍ଟଟି ଅଛି, ତାଙ୍କ ମଧ୍ୟରେ ସଂଯୋଗ ଘଟି ସୃଷ୍ଟି ହେବ K2SO4। ବାକି ରହିଲା କେ ତଳେ ଟୁ କାହିଁକି ଲାଗିଲା? ତ ସେଇଟା ଯୋଜ୍ୟତାର ଏକ୍ସଚେଞ୍ଜ ହୁଏ, କିମ୍ବା ଆମେ ଲକ୍ଷ୍ୟ କରିଥିବା ଟିକେ ହାୟର କ୍ଲାସ୍ରେ ଏଗୁଡ଼ା ବିଷୟରେ ଭଲ ଭାବରେ ପଢ଼ିବା। ଚାର୍ଜ କେମିତି, କେର କେମିତି ପ୍ଲସ୍ ରହିବ, SO4 minus ରହିବ, ହେଲା? ତ ଚାର୍ଜ ଗୁଡ଼ିକ କେମିତି ଲେଖାଯାଏ, ଯୋଜ୍ୟତା କେମିତି ଲେଖାଯାଏ, କେ ତଳେ ଟୁ କାହିଁକି ରହିଲା, ତ ଏକ୍ସଚେଞ୍ଜ କେମିତି ହୁଏ, ସେ ବିଷୟରେ ଆମେ ଅଧିକ ଅନୁସନ୍ଧାନ କରିପାରିବା। NaOH, H2SO4। ତ ସଲଫ୍ୟୁରିକ୍ ଏସିଡ଼୍ରେ ସଲଫେଟ୍ ପାର୍ଟଟି ରହିଛି, ଏଠି ସୋଡ଼ିୟମ୍ ପାର୍ଟଟି ରହିଛି। ତାଙ୍କ ମଧ୍ୟରେ ସଂଯୋଗ ଘଟିବ, ରାସାୟନିକ ସଂଯୋଗ ଘଟି ସୃଷ୍ଟି ହେବ ଏନ୍ ଏ ଆମର Na2SO4 ସୃଷ୍ଟି ହେବ। Na2SO4 ରହିଲା ଆମର କ'ଣ? ସୋଡ଼ିୟମ୍ ସଲଫେଟ୍। ସେହିପରି କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟିବ H2SO4ର, ସେ ସୃଷ୍ଟି ହେବ କ୍ୟାଲସିୟମ୍ ସଲଫେଟ୍। ସେହିପରି MgO, magnesium oxide ସହିତ MgOH2, magnesium ହାଇଡ୍ରୋକ୍ସାଇଡ଼୍ର ପ୍ରତିକ୍ରିୟା ଘଟିବ କାହା ସହିତ? H2SO4, sulphuric acid ସହିତ। ତ ସେ ସୃଷ୍ଟି କରିବ MgSO4। ସେହିପରି NaOH ସହିତ HCl ସୃଷ୍ଟି, ରାସାୟନିକ ପ୍ରତିକ୍ରିୟା ଘଟିବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ରାସାୟନିକ ସଂଯୋଗ ଘଟିଲେ କ'ଣ ହେବ? NaCl, sodium chloride, ଯେଉଁଟାକୁ ଆମେ ଖାଇବା ଲୁଣ ଭାବରେ ବ୍ୟବହାର କରିଥାଉ। ଏଠି ଗୋଟେ ଏଚ୍ ରହିଛି, ଏଠି OH ରହିଛି। ତେଣୁ ଏମାନଙ୍କର ମଧ୍ୟରେ ସଂଯୋଗ ଘଟି H2O ସୃଷ୍ଟି ହେବ, କାରଣ H2O, NaOH, HNO3 ଆମର ସୃଷ୍ଟି କରିବ କ'ଣ? NaNO3। ତାକୁ ଆମେ କହୁଛୁ, NaNO3କୁ କ'ଣ କହୁଛୁ? ସୋଡ଼ିୟମ୍ ନାଇଟ୍ରେଟ୍ କହୁଛୁ। NaOH, HNO3, HNO3କୁ ଆମେ କହୁଛୁ ନାଇଟ୍ରିକ୍ ଏସିଡ଼୍। ତେଣୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହାଇଡ୍ରୋକ୍ସାଇଡ଼୍ ସହିତ ନାଇଟ୍ରିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା ଫଳରେ ସୃଷ୍ଟି ହେଉଛି sodium nitrate NaNO3। ସେହିପରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ସହିତ ରାସାୟନିକ ପ୍ରତିକ୍ରିୟା ଘଟିବ କାର୍ବନିକ୍ ଏସିଡ଼୍ର H2CO3, ସୃଷ୍ଟି ହେବ କ'ଣ? Na2CO3, sodium carbonate. ସେହିପରି NH4OH ସହିତ HCl ସୃଷ୍ଟି ହେବ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହେବ? NH4Cl ଏବଂ H2O ମଧ୍ୟ ସୃଷ୍ଟି ହେବ। ଆଚ୍ଛା, NH4Cl ସେଇଟା କ'ଣ କହିଲେ ଆମେ? NH4Clକୁ କହୁଛୁ ଆମୋନିୟମ୍ କ୍ଲୋରାଇଡ଼୍। ତ ଆଉ କିଛି କଥା ଥିଲା। ସବଳ ଅମ୍ଳ ସହିତ ସବଳ କ୍ଷାରକ, ଷ୍ଟ୍ରଙ୍ଗ ଏସିଡ଼୍ ସହିତ ଷ୍ଟ୍ରଙ୍ଗ ବେସ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ ଯେଉଁ ଲବଣ ସୃଷ୍ଟି ହେବ, ତା'ର ପି ଏଚ୍ ମୂଲ୍ୟ 7 ହେବ, 7 ହେବ। ତା'ର ନେଚର୍ ରହିବ ଅମ୍ଳ କ୍ଷାର ଗୁଣ ବିହୀନ। ଅମ୍ଳ ଗୁଣ ବି ଦେଖାଇବନି କି କ୍ଷାର ଗୁଣ ବି ଦେଖାଇବ ନାହିଁ। ସେହିପରି ସବଳ ଅମ୍ଳ, ଷ୍ଟ୍ରଙ୍ଗ ଏସିଡ୍ ସହିତ ଦୁର୍ବଳ କ୍ଷାରକ, ୱିକ୍ ବେସ୍ର ଯେତେବେଳେ ସଂଯୋଗ ହେବ, ରାସାୟନିକ ପ୍ରତିକ୍ରିୟା ହେବ, ସେ ସ୍ମଲର୍ ଦେନ୍ 7। ତା'ର ନେଚର୍ ରହିବ ଅମ୍ଳୀୟ, ଏସିଡ଼ିକ୍ ଇନ୍ ନେଚର୍ ରହିବ। ସେହିପରି ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେବ, ମିଶ୍ରଣ ଘଟିବ। ଦୁର୍ବଳ ଅମ୍ଳ, ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ର ଯେତେବେଳେ ହୁଏ, ଯେଉଁ ଲବଣର ପି ଏଚ୍ ମୂଲ୍ୟ ଅଛି, ଗ୍ରେଟର୍ ଦେନ୍ 7 ରହିବ। ପ୍ରକୃତି ରହିବ କ୍ଷାରୀୟ, ପ୍ରକୃତି ରହିବ କ୍ଷାରୀୟ, ବେସିକ୍ ରହିବ କ୍ଷାରୀୟ। ଏଠି ଗୋଟେ କଥା ସେ ପାଠ୍ୟପୁସ୍ତକରେ ମଧ୍ୟ ଆଲୋଚନା କରାଯାଇ ନାହିଁ ଯେ ଆମେ ସବଳ ଅମ୍ଳ ସହିତ ସବଳ କ୍ଷାରକ ମିଶାଇଲୁ, ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକ ମିଶାଇଲୁ, ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରକ ମିଶାଇଲୁ। ତ ଆଉ ଗୋଟେ କଥା ରହିଗଲା ଏଠି ବାକିଆ ଯେ ଦୁର୍ବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକର ମିଶ୍ରଣ ହୋଇପାରିବ ନାହିଁ। ଯଦି ବି ମିଶ୍ରଣ ହେଲା, ତାହେଲେ କ'ଣ ହେବ ସେ ଲବଣ? ତ ଅନେକ କ୍ଷେତ୍ରରେ ସେ ଲବଣଟି ବା ସେଇ ରାସାୟନିକ ରିଆକ୍ସନ୍ଟି ରିଭର୍ସିବଲ୍ ହେଇଥାଏ, ପ୍ରତ୍ୟାବର୍ତ୍ତୀ ହେଇଥାଏ ଏବଂ ତା'ର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ନପାରେ। ଦୁର୍ବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକର ଯଦି କୌଣସି ପ୍ରତିକ୍ରିୟା ହେବ, ରାସାୟନିକ ପ୍ରତିକ୍ରିୟାଟି ଘଟି ମାନେ ସକ୍ସେସଫୁଲ୍ ହେଇନପାରେ। ସେଥିପାଇଁ ସେ ବିଷୟରେ ଏଠାରେ ଅଧିକ ଆଲୋଚନାକୁ ସ୍ଥାନ ଦିଆଯାଇ ନାହିଁ। ତ ଆଶା କରୁଛି କିଛି ତଥ୍ୟ ମୁଁ ତୁମକୁ ଯୋଗାଇବାରେ ସଫଳ ହେଇଛି। ବର୍ତ୍ତମାନ ପାଇଁ ରହୁଛି। Thank you.